ଅଠନଳା ଐତିହ୍ୟ କ'ଣ ରହିଛି ଏବଂ ତାର କୀର୍ତ୍ତିରାଜ କ'ଣ ରହିଛି ଆମେ ବିଶେଷ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଶରତ, ଯେଉଁ ଅଠନଳା କୁହାଯାଉଛି ଏବଂ ଏହାର କୀର୍ତ୍ତି କ'ଣ ରହିଛି ଯାହାକୁ ନେଇକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ତାକୁ ସୁରକ୍ଷିତ ଏବଂ ସଂରକ୍ଷିତ ରଖିବା ପାଇଁ ଯେଉଁ ଯାତାୟତ ବନ୍ଦ କରି ଦିଆଯାଇଛି। ଅଠରନଳା କୁହାଯାଏ ଶ୍ରୀକ୍ଷେତ୍ରରେ ସବୁଠାରୁ ପ୍ରାଚୀନତମ ସେତୁ, ତେଣୁ ଏଇଟା ଏତେ ପ୍ରାଚୀନ ଯେ ଏ 975 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ମହାରାଜା ମତ୍ସ୍ୟକେଶରୀଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ତେଣୁ ଆଜିକି ପ୍ରାୟ ଦୀର୍ଘ 1150 ଧରିକିରି ଏହା ଅକ୍ଷୁର୍ଣ୍ଣ ହୋଇକିରି ରହିଛି। ଯେଉଁ ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ପଦବ୍ରଜରେ ଆସିଥାନ୍ତି, ବଳଦ ଗାଡ଼ିରେ ଆସିଥାନ୍ତି, ସେମାନେ ଏଇ ଅଠରନଳାକୁ ପାଥେୟ କରିଥାନ୍ତି ଏବଂ ଏଇ ଅଠରନଳା ନିକଟରେ ଓହ୍ଲେଇକିରି ମହାପ୍ରଭୁଙ୍କର ପତିତ ପାବନ ମାନା ନୀଳଚକ୍ରକୁ ଦର୍ଶନ କରିଥାନ୍ତି ଏବଂ ଏଇ ଜଳକୁ ଛିଟା ନେଇଥାନ୍ତି। ଅତ୍ୟନ୍ତ ପୁଣ୍ୟତୟା ସୁକାନ୍ତି ଋଷିଙ୍କର ତନୁଜା ମହାନଦୀଙ୍କର ଗୋଟିଏ ଧାର ହେଉଛନ୍ତି ଭାର୍ଗବୀ, ଏବଂ ଏଇ ଭାର୍ଗବୀର ଗୋଟିଏ ଧାର ହେଉଛନ୍ତି ମୂଷାନଈ। ସେ ମୂଷାନଈ ଯିଏକି ଶ୍ରୀକ୍ଷେତ୍ର ମାଟିକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରୁଥିଲା, ତେଣୁ ସମସ୍ତେ ଏକୁ ପ୍ରବେଶ କଲାବେଳକୁ ଡଙ୍ଗାରେ ପାର ହେଉଥିଲେ। ସେତେବେଳେ ପ୍ରତିହାରୀ ବା ଘାଟ ଜଗୁଆଳିମାନେ ତାଙ୍କୁ ପାର କରୁଥିଲେ। ତେଣୁ ସେଇ ନଦୀ ଉପରେ ଯେଉଁ ସେତୁ, କାଳକ୍ରମେ ତାହା ଅଠରନଳା, 18 ଯେହେତୁ ସ୍ତମ୍ଭ ଉପରେ ପର୍ଯ୍ୟବେସିତ ହୋଇଛି, 19 ଜଳ ନିଷ୍କାସନ ମାର୍ଗ ରହିଛି, ତେଣୁ ସେଇ ଅଠରନଳା ଅତ୍ୟନ୍ତ କୀର୍ତ୍ତି ବହନ କରୁଛି। ସେ କୀର୍ତ୍ତିଙ୍କୁ ଆଜି ସଂରକ୍ଷଣ କରିବାକୁ ଜିଲ୍ଲା ପ୍ରଶାସନ ଚେଷ୍ଟା କରିଛନ୍ତି। ଦୁଇଚକିଆ ଯାନଗୁଡ଼ିକ ଆଜିଠାରୁ ବନ୍ଦ ହୋଇଛି, ତା ଉପର ଦେଇ ଗତି କରିପାରିବେ ନାହିଁ।